ଆଜି ବନେଇବା ଚାଉମିନକୁ ମ୍ୟାଗି। ପ୍ରଥମେ ଚାଉମିନକୁ ଭଲସେ ସିଝେଇଦେବା। ଏପଟେ କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର ଆଉ ମଟର ସବୁକୁ କ'ଣ କରିବା, ଭଲସେ ଟିକେ ଭାଜିଦେବା। ଏପଟେ ଆମର ଚାଉମିନ ସିଝିଗଲାଣି, ଏବେ ଛାଣିଦେବା। ଥଣ୍ଡା ପାଣି ଟିକେ ଦେଇଦେଲେ ଆଉ ବେଶୀ ବି ନରମ ହେବନି, ଠିକ୍ ହେଇଯିବ। ଏପଟେ ଆମର ଭଜା ଆଉ ଟିକେ ଏପଟ ସେପଟ କରିଦେବା। ପ୍ରାୟ ଭଜା ଆମର ହେଇଗଲାଣି। ଏବେ କ'ଣ କରିବା ନା ମକା ମଞ୍ଜି ଦୁଇଟା ପକାଇଦେବା। ମକା ମଞ୍ଜି ତ ବଢ଼ିଆ ଲାଗେ, ଖାଲି ସିଝେଇକି ଖାଇଦେଲେ ତ ସେ ମସ୍ତ ଲାଗେ। ଆଉ ମୁଁ ତା ଦେହରୁ ଖଣ୍ଡେ ଖଣ୍ଡେ ବସିକି ଖାଇଦେଉଥାଏ। ଏପଟେ ଆମର କ'ଣ କଲାଣି ନା ମ୍ୟାଗି ପାଇଁ ବି ପ୍ରସ୍ତୁତ ହେଇଗଲାଣି। ମ୍ୟାଗିରେ ଆମର ଏଠି ହେଇଯାଇଛି କ'ଣ, ସେଇ ଭଜାରୁ ଟିକେ ପକାଇ ଦେଇକି କୋବି, ବିନ୍ସ, ମଟର ସବୁ ପକାଇ ଦେଇକି, ଟିକେ ପାଣି ଦେଇ ଦେଇକି, ତା ଦେହରେ କ'ଣ କରୁଛୁ ନା ଚିଜ୍ ଥିଲା, ଚିଜ୍କୁ ପକାଇ ଦେଇଛୁ। ଆଉ ଚିଜ୍ ପକାଇ ଦେଲା ପରେ ତ ଗୋଟେ ବଢ଼ିଆ ଗୋଟେ ମାନେ ବଢ଼ିଆ ବାସ୍ନା ବି ଆସିଲା, ବଢ଼ିଆ ଲାଗିଲା ବି। ଟେଷ୍ଟଟା ତା'ର ଗୋଟେ ଅଲଗା ପ୍ରକାର ହେଇଗଲା ସେ ପୁରା ମ୍ୟାଗିଟା। ଆଉ ଏପଟେ ଆମର ଭଜା ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଟିକେ ସୋୟା ସସ୍, ଏଇଟା ଚିଲି ସସ୍, ଟମାଟୋ ସସ୍ ସବୁ ଟିକେ ପକାଇକି ଗୋଳେଇ ଗାଳେଇ ଦେଲୁ। ରେଡ଼ି ଆମର ଏବେ ଚାଉମିନ, ମାନେ ପୁରା ରେଡ଼ି ହେବା ଉପରେ ହେଇଗଲାଣି। ଆଉ ଏବେ ଚାଉମିନ ପକାଇ ଏପଟେ ଗୋଳା ହେଇଗଲା। ଏପଟେ ଆମର ମ୍ୟାଗି ପାଇଁ ଯେଉଁ ପ୍ରସ୍ତୁତି, ସିଏ ବି ସରିଗଲା। ଏପଟେ ମ୍ୟାଗି ଟିକେ ଦୁଇଟା ପକାଇଦେଲୁ। ମ୍ୟାଗି ପ୍ରସ୍ତୁତ, ଚାଉମିନ ପ୍ରସ୍ତୁତ। ଏବେ ଆମର ହେଲା ଖାଇବା ଟାଇମ୍। ପୁଅର ଇଚ୍ଛା ଥିଲା ମ୍ୟାଗି, ମୋର ଇଚ୍ଛା ଥିଲା ଚାଉମିନ। ଆଉ ଦୁଇଟାକ କରିକି ଦୁଇ ଜଣ ଯାକ ମିଶିକି ଚାଲିଲୁ ଖାଇବାକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।